ଖରା ବର୍ଷା ଶୀତରେ ଝାଳବୁହା ପରିଶ୍ରମ, କ୍ଷେତରେ ଦିନ ରାତି ଖଟୁଛି ଚାଷୀ, ଆଉ କ୍ଷଣିକେ ଚକଡ଼ା ପୋକ ଉଜାଡ଼ିଦେଲା ସୁନାର ଫସଲ, ଯାହାକି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳର। ଚକଡ଼ା ପୋକ ଯୋଗୁଁ ବିଲରେ ହସୁଥିବା ସୁନାର ଫସଲ ଅଗାଡ଼ିରେ ପରିଣତ ହୋଇଛି। ବ୍ୟାପକ ଭାବେ ପୋକ କିଆରିରୁ କିଆରି ଡେଇଁ ଚାଲିଛି, ଆଉ ଏକର ଏକର ଚାଷ ଜମିର ଧାନ ଗଛ ଏବେ ପୁରା ନଷ୍ଟ ହୋଇଯାଇଛି। ଫଳରେ କିଏ ମୁଣ୍ଡରେ ହାତ ଦେଇ ବସିଛି, ତ ଆଉ କିଏ ପୋକ ଭୟରେ ଫଳ ଆଗକୁ ଧାନ କାଟି ନେଉଛି। ପୋକ ଲାଗିଲା ପରେ ଆଉ ଆଜ୍ଞା ସରକାରୀ କିଛି ଅନୁଦାନ ରହିଲେ ଆମେ ତ ଋଣ କରିକି ଚାଷଟା କରିଥିଲୁ ନା ଆଜ୍ଞା, ପଇସା ପତ୍ର ଗୁଡ଼ା ସୁଝିବା ପାଇଁ ପଡ଼ିବ। ଆଉ ସରକାର କିଛି ପଦକ୍ଷେପ ନ ନେଲେ ଆମେମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇବା କିମ୍ବା ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ପଦକ୍ଷେପ ନେବା। ଆଉ ଏ ଧଳା ଧଳା ପୋକ ଗୁଡ଼ା ଖାଲି ଗୁଣ୍ଡି ଗୁଣ୍ଡି ପୋକ, ସେ ରାତି ପାଇଲାକୁ ଗୋଟେ ପୁଦା ଦେଖିଲାକୁ ରାତି ପାଇଲାକୁ 10 ପୁଦା ଲାଗିଯାଉଛି। ଆଉ କ'ଣ କରାଯିବ ଦେଖିବା, ସରକାର ଯଦି କିଛି ସହାୟତା କରିବେ ନହେଲେ ଆଉ ଆମର ଉପାୟ କିଛି ନାହିଁ, ନହେଲେ ବାଧ୍ୟ ହେଇକି ନ ସୁଝିପାରିନେ ଆତ୍ମହତ୍ୟା କରିବା ଆଉ କ'ଣ କରିବା। ଜିଲ୍ଲାର ଉଦଳା, ବୈରାଟପୁର, କପ୍ତିପଦା, ବିଶୋଳ, ଗୋପବନ୍ଧୁ ନଗର, ଚିଲିମା, ସାଇକୁଳା ଅଞ୍ଚଳରେ ଦାଉ ସାଧିଛି ଚକଡ଼ା ପୋକ। ଧାର କରଜ କରି କ୍ଷେତରେ ବହୁ ପରିଶ୍ରମ କରିଥିଲା ଚାଷୀ, ଆଶା ବାନ୍ଧିଥିଲା ଭଲ ଫସଲ ହେବ, ମରୁଡ଼ି କ୍ଷତିକୁ ଭରଣା କରିବ, ହେଲେ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେପଟେ ଏ ନେଇ ଆମେ କୃଷି ଜିଲ୍ଲା ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତିନିମାଣ ଯେମିତି ଚାଷ କରିଥିଲି ଆଜ୍ଞା, ସବୁ ତ କଚରା ପୋକ ଲାଗିକି ଏକଦମ ସବୁ ଖାଇଦେଲା। ଏ ବର୍ଷ କିଛି କେୟାରଙ୍କୁ ଚଳିବା ହେଲେ ଶେଷର ସରକାର ନ ବୁଝିନେ ଆମେ ଆତ୍ମହତ୍ୟା କରିବା, ଆଉ କ'ଣ କରିବା, ଉପାୟ ନାହିଁ। ଆଉ ସମସ୍ୟା ହିଁ ସମସ୍ୟା, ବାରମ୍ବାର ଅଣ୍ଟା ସଳଖୁଛି ଚାଷୀ, ହେଲେ କେତେବେଳେ ମରୁଡ଼ି ତ କେତେବେଳେ ଅଦିନିଆ ବର୍ଷା, ଆଉ ଏବେ ଚକଡ଼ା ପୋକ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।